ଆମେ ସାତ ଦିନ ପରେ ପିଲା ଆଜି ପିଲା ଉଠିଯିବେ ମୁଁ କହିଲି ହଁ ଆମେ ପିଲାଙ୍କୁ ଉଠେଇବୁ ମାତ୍ର ସାତ ଦିନ ଆମକୁ ଟାଇମ୍ ଦିଅନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ବି ପରିଷ୍କାର ପରିଚ୍ଛନ୍ନ ନାହିଁ ଖାତାପତ୍ର ବି ଠିକ୍ ଠାକ୍ ଦେଉଛି ଭଉଣୀମାନେ ଯାଉ ଯାଉ ଦୁଇ ତିନି ଦିନ ଲାଗିବ ତେଣୁ ଡାଇରେକ୍ଟର ଆମକୁ କାଲି ଡାକିଛନ୍ତି ଆଉ ଛୋଟ ଛୋଟ ସମସ୍ୟା ଯେଉଁଟା ଡାଇରେକ୍ଟର ଲେବୁଲରେ ସମାଧାନ ହୋଇପାରିବ ସେ ସେଥିପାଇଁ ଆମକୁ ଡାକିଛନ୍ତି ଆଉ ସୋମବାର ଦିନ ପିଲା ଜଏନ୍ କରନ୍ତୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା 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 ତାପରେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲୁ ମୁଖ୍ୟମନ୍ତ୍ରୀ ଆମର 7:30 ବେଳେ ଆମକୁ ଦେଖାଦେଲେ ଆସିଲେ ଆମ ସହିତ କଥା ହେଲେ ଆମେ ତାଙ୍କୁ ଫୁଲ ତୋଡ଼ା ଦେଇଥିଲେ ଫୁଲ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ କଲୁ ସେ ଆମ ସହିତ ଆମକୁ ନମସ୍କାର ହେଲେ ଆମ କଥା ବି ଆମେ ଟିକେ ଅଳ୍ପ ଟିକେ କଥା ହେଲୁ ସେ ଆମ ସହିତ କଥା ବି ପାର୍ଟିସିପେଟ୍ କଲେ ଶେଷରେ ଆମକୁ ଧନ୍ୟବାଦ ଦେଲେ ଆମେ ଆସିଲୁ ଏଥିରେ ଆପଣଙ୍କର କର୍ମୀମାନେ ଯେଉଁମାନେ ଆପଣଙ୍କ ସହିତ ଯୋଗାଯୋଗ ଦେଉଥିଲେ ସେମାନେ ସମସ୍ତେ ଏକମତ ସମସ୍ତେ କାଁ ଭାଗ୍ୟ ଦେଖନ୍ତୁ ଘର କରିକି 4 ପୁଅ ସମସ୍ତେ ତ ସମାନ ହେବେନି କେଉଁଟା ଗୋଟେ ଅବୁଝା ପୁଅ ଥିବ ସେ ତ ବୁଝିବନି ତେଣୁ କାଁ ଭା କାହାର କାହାର ମନରେ ହେଇଛି କି ଆମକୁ ତୁରନ୍ତ ମିଳିଯାଇଥାନ୍ତା କିନ୍ତୁ ଆଜ୍ଞା ତୁରନ୍ତ ମିଳିବା ସବୁ କ୍ଷେତ୍ରରେ ତ ସମସ୍ତେ ସମାନ ନୁହଁ ପୁଣି ବଜେଟ୍ ଅଧିବେଶନ ଅଛି ଆମେ ଆଶାବାଦୀ ଅଛୁ ସରକାର ଏତେ ବି ଠକିବେନି କାହିଁକିନା ଆମେ ତ ଏତେ କାମ କରୁଛୁ ଆଉ ଯଦି ଠକିବେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ ଅସୁବିଧା କେଉଁଠି ରହିଲା ତେଣୁ ଯେଉଁମାନେ ବୁଝିନାହାନ୍ତି ଆଜି ନହେଲେ କାଲି ବୁଝିଯିବେ ଏଇଟା ଆମେ ମୋଟାମୋଟି ଆମର ସେମାନେ ତ କହିଥିଲେ ଲେଖା ଆଣ ଆମେ ବି ଲେଖା ଆଣିଲୁ ପ୍ରଥମ ଥର ପାଇଁ ମୁଖ୍ୟ ଶାସନ ସଚିବ କାହାକୁ ଗୋଟେ ଲେଖିକି ଦେଇଛନ୍ତି ତେଣୁ ଏହା କୌଣସି ୟୁନିଅନ୍ ତେଣୁ ଆମ ୟୁନିଅନ୍କୁ ସେ ଲେଖିଛନ୍ତି ବହୁତ ଭଲ କଥା ଆମେ ମୋଟାମୋଟି ଖୁସି ଅଛୁ ଆଉ ଆନ୍ଦୋଳନକୁ ବି ଆମେ ପ୍ରତ୍ୟାହାର ସ୍ଥଗିତ ରଖୁଛୁ ପ୍ରତ୍ୟାହାର ତ କରୁ ସ୍ଥଗିତ ରଖୁଛୁ ସମାଜ ପାଇଁ ବି ଆମର କିଛି କାମ କରିବାର ଅଛି ଆମେ ଯେହେତୁ ରାଷ୍ଟ୍ରଭକ୍ତ ଶ୍ରମିକ ସଂଗଠନ ଯେଉଁ କୁନି କୁନି ଛୁଆ ଗର୍ଭବତୀ ପ୍ରସୂତିମାନଙ୍କ ପାଇଁ ବହୁତ କଷ୍ଟ ଲାଗୁଥିଲା ଆମେ ନିଜ ଜାଗାକୁ ଫେରିଯିବୁ ସେ ଗର୍ଭବତୀ ମାଆମାନଙ୍କର ଯେଉଁ ମମତା ଯୋଜନାରେ ତାଙ୍କୁ ପଇସା ଦେବାର ବ୍ୟବସ୍ଥା କରିବା କୁନି କୁନି ପିଲାମାନଙ୍କର ଯେଉଁ ସାମଗ୍ରିକ ବିକାଶ କରିବା ଏଗୁଡ଼ାକ ଆମର ମଧ୍ୟ କାମ ଅଛି ସମାଜ ପ୍ରତି ଆମର କିଛି ଦାୟିତ୍ୱବୋଧ ଅଛି ତେଣୁ ସମାଜ କାମରେ ଆମେ ଲାଗି ପଡ଼ିବୁ ସୋମବାର ଠାରୁ କାଲି ଆମେ ଡାଇରେକ୍ଟରଙ୍କୁ ଭେଟିବାକୁ 11 ବେଳେ ଯିବୁ 45 ଦିନର ପରିଶ୍ରମ କ'ଣ ଆଜି ନିର୍ଯାସ ଫଳ ମିଳିଲା ଆଜ୍ଞା ଫଳ କହିଲେ ତ ହାତରେ କେହି ଫଳ ଧରେନି ତଥାପି ଏହା ପୂର୍ବରୁ ଆମେ ସବୁ ଜିଲ୍ଲାମାନଙ୍କୁ ପଚାରିଥିଲୁ ଯେ ଯଦି ଏବେ ଦାବି ପୂରଣ ନ ହୁଏ ତାହେଲେ ଆମେ କ'ଣ କରିବା ସେଠୁ ସବୁ ଜିଲ୍ଲା ମତ ଦେଇଥିଲେ ଯଦି ସରକାରଙ୍କ ତରଫରୁ ଆମକୁ ଗୋଟେ ଲିଖିତ ଦିଆଯାଏ ତାହେଲେ ଆମେ ଆନ୍ଦୋଳନ ଉଠିବା କାରଣ ବହୁତ ଦିନ ହେଲାଣି ଆମର ଗାଁରେ ଯେଉଁ ଗର୍ଭବତୀ ମହିଳା ଶିଶୁମାନଙ୍କ ପାଇଁ ଆମେ କାମ କରୁଛୁ ସେମାନଙ୍କ କଷ୍ଟ ବି ଆମକୁ କଷ୍ଟ ଲାଗିଲାଣି କେଉଁଠି ମାଆର ମମତା ଯୋଜନା ପଇସା ପାଇପାରୁନି କେଉଁଠି ପିଲାଟିରେ ଯେଉଁ ଅଙ୍ଗନବାଡ଼ିକି ଡେଲି ଆସେ ସେ ଆମକୁ ଦେଖିଲେ କାନ୍ଦୁଛି ଏମିତି ସବୁ ପରିସ୍ଥିତି ହେଲାଣି ତେଣୁ ଆଜି ଆମକୁ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଆମ ସହିତ ଚିଫ୍ ସେକ୍ରେଟେରୀଙ୍କ ସହିତ ଆମର ଗୋଟେ ମିଟିଂ ହେଲା ସେ ମିଟିଂରେ ଚିଫ୍ ସେକ୍ରେଟେରୀ ଥିଲେ ଆଉ ଆମ ଡିପାର୍ଟମେଣ୍ଟର ସେକ୍ରେଟେରୀ ମଧ୍ୟ ଥିଲେ ଆଉ ପୋଲିସ ଏସ୍ସିପି ଆଇଆଇସି ମାନେ ଥିଲେ ଭଲ ଗୋଟେ ଆଲୋଚନା ହେଲା ଚିଫ୍ ସେକ୍ରେଟେରୀ ଆମ ଆଲୋଚନାରେ ସିଏ ଆମର ଡିମାଣ୍ଡ ଗୁଡ଼ାକ ଉପରେ ଗୋଟି ଗୋଟି ଆଲୋଚନା କଲେ ଦରମା ବୃଦ୍ଧି କଥା ପ୍ରଥମେ ଆସିଲା ସେଠୁ ସେ କହିଲେ ଦେଖନ୍ତୁ ଏଇଟା କେନ୍ଦ୍ରର ସ୍କିମ୍ କେନ୍ଦ୍ର ବି ବଢ଼େଇବେ ଆମେ ବି ବଢ଼େଇବୁ ମାତ୍ର ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ହେଇନାହିଁ କଥା ହେଇକି ମୁଁ ଆପଣମାନଙ୍କୁ ଜଣେଇବି ଯେତେ ଭଲ ସମ୍ଭବ ହେବ ଆମେ ବଢ଼େଇବୁ 2 ପଏଣ୍ଟ ଥିଲା ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ ସେ କହିଲେ ମିନି କ'ଣ ପାଇଁ ମିନି ଅଙ୍ଗନବାଡ଼ି ମୁଁ କହିଲେ ଆଜ୍ଞା ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ 40 ଅଧିକା ପିଲା ଅଛନ୍ତି ତ କେମିତି ସେ ଚଳେଇବ ସେଠୁ ସେ ତୁରନ୍ତ ସେକ୍ରେଟେରୀଙ୍କୁ କହିଲେ ଆପଣ ଡାଟା ମାଗନ୍ତୁ ଯେଉଁଠି ଯେଉଁଠି ବହୁତ ଅଧିକ ପିଲା ଅଛନ୍ତି ବା 300 ପପୁଲେସନ୍ ଅଧିକା ହେଇଯାଏ ଆମର ତାଙ୍କୁ ତୁରନ୍ତ ଫେଜ୍ ୱାଇଜ୍ ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିଦେବା 4 ପଏଣ୍ଟ ଆମର ଥିଲା ଅବସରକାଳୀନ ସହାୟତା ରାଶି ଅବସରକାଳୀନ ସହାୟତା ରାଶି 40,000 ଟଙ୍କାଟା ସେଇଟା ଯଥେଷ୍ଟ ନୁହେଁ ବୋଲି ଆମେ ତାଙ୍କ ସହିତ ଆଲୋଚନା କଲୁ ସାର୍ ତାଙ୍କୁ ବି ହୃଦବୋଧ ହେଲା କି ସେତେବେଳେ 40,000 ତାଙ୍କୁ ଯଥେଷ୍ଟ ନୁହଁ ତେଣୁ ସେ କହିଲେ 2019 ବଢ଼ିଥିଲା ଯେହେତୁ 4 ହେଲାଣି ଆମେ ପୁଣି ଥରେ ତାକୁ ବୃଦ୍ଧି କରିବୁ କିନ୍ତୁ ଆଜ୍ଞା କେତେ ବୃଦ୍ଧି କରିବେ ଆମକୁ କହିନାହାନ୍ତି ବୃଦ୍ଧି କିନ୍ତୁ କରିବେ ତାପରେ ଆସିଲା ଆମର ମୃତ୍ୟୁକାଳୀନ ସହାୟତା ରାଶି ଯେଉଁଟାକି ଆମ ପାଇଁ କିଛି ବ୍ୟବସ୍ଥା ନଥିଲା କେବଳ ଇନ୍ସୁରାନ୍ସ ଥିଲା ଆମକୁ ସେକ୍ରେଟେରୀ କହିଥିଲେ କି ଯଦି ସେ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ଯୋଜନା ତା'ର ପ୍ରିମିୟମଟା ରାଜ୍ୟ ସରକାର ବହନ କରିବେ ଆଉ ଯଦି ଆପଣମାନେ ଦରମାରୁ କଟିଛି ଆପଣମାନେ ରିଭର୍ସ ହେବ କିନ୍ତୁ ଆଜି ତାକୁ ମୁଖ୍ୟ ଶାସନ ସଚିବ କହିଲେ ଟୋଟାଲ ସେ ଇନ୍ସୁରାନ୍ସ ବ୍ୟବସ୍ଥା ହଟାଯାଉ ଆଉ ସେଇଟା କିନ୍ତୁ 49 ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଲାଗୁ ହେଉଥିଲା କିନ୍ତୁ ସବୁଠୁ ବଡ଼ ଖୁସି ଲାଗିଲା ସେ କହିଲେ ଟୋଟାଲ 60 ପର୍ଯ୍ୟନ୍ତ ଆମେ ତାଙ୍କୁ ଇନ୍ସୁରାନ୍ସ ବ୍ୟବସ୍ଥା କରିବା ନାହିଁ ତାକୁ ଉଠେଇ ଆମେ 60 ପର୍ଯ୍ୟନ୍ତ ଭିତରେ ଯିଏ ଯାହାର ମୃତ୍ୟୁ ହେବ
ताकु आपण मृत्युकालीन सहायता रे से आमे तांको लमसम पैसा से इन्श्योरेंस पैसा आमे इन्श्योरेंस को न देके आमे आमो वर्कर मानको दे देबा सेटा गोटे बहुत भलो जे माने भलो लागिला तांकर एई जो इएटा करिया पई जो कहिले भलो लागिला तापर आसला गां कल्याण समिति रो आमे कहलो अंगनवाड़ी कर्मी को बात दियतो तो सी कहले देखंतु सेटा हेल्थ डिपार्टमेंट सहित म कथा हबी जदी सेथिरे गाइडलाइन थाए अंगनवाड़ी कर्मी न होई कि आ केही हेले चलिबो ताहाले निश्चित हेटा को उठे देबा आ जदी गाइडलाइन एमिति कि सेंट्रल गवर्नमेंट रो स्कीम जदी गाइडलाइन थाए कि अंगनवाड़ी कर्मी रहिबा को बाध्य ता ऊपर आमे चर्चा आलोचना करबा आ हमर रहला जो ये तोनन प्रमोशन प्रमोशन ता से कहले जो 50% प्रमोशन सेटा ही हबो ताकू जोठी एसटी कैंडिडेट हेले प्रमोशन हबो गोटे जिला जेमते पुरी जिला कथा हम सेक्रेटरी कहले सेठी एसटी के नाहंती तो से जगह रे एसटी बदल रे जनरल ओबीसी समस्त को निया जाई पारिबो सेटा से गोटे लेटर करबे आउ शेषरे आसला हमर नूतन शिक्षा नीति नूतन शिक्षा नीति से गले ता ऊपर किछि कार्यक्रम आरंभ करा जाई नाही तेनु ता ऊपर हम किछि कर परब नाही तो मोटा मोटी आलोचना सफल थिला आउ सीए गोटे समय मांगिला हमको रिटेन रखिक देले जे आगामी फेब्रुआरी 15 पर से गोटे मीटिंग डाकिबे सेतरे हमर विभिन्न विभागर सचिव रहिबे तांकु आउ हमकु नैकि गोटे कमिटी हबो तो समय क्रमे जे छोटो छोटो हमर गछि असुविधा से गुडे को से कमिटी माध्यम रे समाधान हबो आउ से दिन से कमिटी माध्यम रे हमर दरमा वृद्धि बा आउ जो जो डिमांड बाकी रहिबे से गुडा पुंखानुपुंख आलोचना हबो आलोचना है कि तार हमर दाबी पूरण करा हबो तापर भी जदि सदिन सरकार हमको ठकान कि दाबी पूरण न करती आम आगामी फेब्रुआरी 15 पर पुणी आंदोलन बोलेंगे एवं आम आंदोलन स्थगित रखा जाए आम आंदोलन बंद हो एक आम तक भी कहीकि से हूँ जिते बड़े कि आमको फेब्रुआरी 15 डेट देखते फेब्रुआरी 15 डाक आलोचना करते आम दाबी को पूरा करेंगे से आम खुशी हबु एवं जस्ट आम आश्वासना पाई कि आमर दाबीटा एटा पूरण हबो बोली आउ आमे एटा सम्मान जणैकि एटा उठुछु आजि आउ सेटा स्थगित रखिछु आमे आंदोलन को बंद करिनु तो आमे एबे संपूर्ण रूपे खुशी नै जस्ट आश्वासना पाइछु आउ समस्ते तांकु सम्मान जणैकि उठिछु आउ एटा आमे डरी कि उठिनु कि कहाँ चापर वशवर्ती हेकि आमे उठिनु।